ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ଉଦର ପୀଡ଼ାର ସମ୍ଭାବନା ରହିଛି ବା ପାକକ୍ରିୟାରେ କୌଣସି ପ୍ରକାର ଟିକେ ବିଭ୍ରାଟ ହୋଇପାରେ। ତେଣୁକରି ଯେକୌଣସି ଖାଦ୍ୟ ସମ୍ପର୍କୀୟ ଦ୍ରବ୍ୟ ଗ୍ରହଣ କରିବା ପୂର୍ବରୁ ତାକୁ ପରୀକ୍ଷା ନିରୀକ୍ଷା କରି ଆପଣଙ୍କ ପାଇଁ କେତେ ଦୂର ଉପଯୋଗୀ ତାକୁ ଠିକ୍ ଭାବେ ପରୀକ୍ଷା ନିରୀକ୍ଷା କରି ତାକୁ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଶରୀର ପାଇଁ ତାହା ଉପଯୋଗ ହୋଇପାରିବ ଆଉ ହିତକାରୀ ମଧ୍ୟ ହୋଇପାରିବ। ଏ ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଲକ୍ଷ୍ମୀଙ୍କ ପୂଜନ ନିଶ୍ଚିତ ଭାବେ ନିହାତି ବାଞ୍ଛନୀୟ। ଆପଣଙ୍କ ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ। ତେଣୁ ଶୁକ୍ରଙ୍କର ମନ୍ତ୍ର ଓଂ ବସ୍ତ୍ରମେ ଦେହି ଶୁକ୍ରାୟ ସାହା ସ୍ୱାହା।